हेलो फ्रेंड्स, जय जगन्नाथ। ओडिया सुख संसार चैनल को आपण को बहुत बहुत स्वागत। आज आम जानवा मीन राशि विषय। मीन राशि एप्रिल मास 2021 किपर कटिव, कौन रही आपण मस के रही शुभ के रही लाभ, आपण कैरियर बिजनेस शिक्षा दाम्पत्य जीवन लव लाइफ किपर रस से सब बतेबी आज आपण को यही वीडियो माध्यम रे, एवं यही मासर उपाय मध्य रही वीडियो रे। तेणु जो मैंने भी मीन राशि वाले आम चैनल रे नुआ अच्छा चैनल टी सब्सक्राइब करूँ, एवं मो वीडियो जदि आपन को पसंद आसी थाए आपन को मन जदि छुई दे वीडियो टी निश्चित रूप से गोटे लाइक टे करि नियंतु। चलंतु वीडियो टी आरंभ करिबा। भिडटे आरंभ करने आगर सर्वप्रथमे आम ग्रह मान चलन देखनेवा। सूर्य शुक्र बुध आपणकर लग्न में विराजमान हेबे यही एप्रिल मास, राहु मंगल सह तृतीय घरे रहिबे, चंद्रमा केतुंक सह नवम घरे रहिबे, शनि गुरु एक साथी एगारतम घरे रहिबे। शनि एवं गुरु एक साथी रहिबा बहुत ही शुभ अटे। एप्रिल मासर प्रथम सप्ताह आपणक बहुत ही अनुकूल अटे। सब कार्यरे शुभ हेब, आपण जो काम को भी जीवे सब कार्यरे आपण को शुभ एवं लाभ ही मिले। जो काम भी आपण हाथ देवे से काम लाभ ही मिले। माने शनि एवं गुरु एक साथी एगारतम घरे रहिबा तहर प्रथम बहुत ही अनुकूल अटे। सब कार्य शुभ हेब। आपणकर लंबा समय जदि टंका अटकी जाइए क्या जी आप टंका धार दे किंतु ठीक समय रे से माने फेरे पारु नाहंती, किंबा आपण टंका आपण हाथ को आसुनी, किंबा बैंक रे कौनसी भी गड़बड़ हो बैंक डिटेल्स ठीक समय रे आपण न पकई थिबारु टंकाटा अटकी जाइए से काम भी मध्य यही मास पूरा हेब। तेणु जदि आप टंका पैसा धार देते दौना तो यही मास आपण टंका पैसा आपण को हाथ को आसव मिलवर संभावना अच्छी। जदि आप चाकरी करश्चित चाकर सफलता पाइबे, प्रमोशन रोग बनुच्छे और आपण सैलरी बढ़ मास मान सम्मान आपणकर बढ़ समाज में लोके आपण कथा बुझे आपण कौन कह चाहूँ लोके आपण कथा शुणे और आपण कथा अनुसार बहु जन लोके आपण कथा को फॉलो करेंगे मानवे कहार जनकर साथ आपण पाइबे से आपण रिलेटिव भी हो किंबा आपण पुराणा बंधु भी हो कहार माने यही मास आपण साथ पाइबे जो द्वारा आपण सब सुख दुख कथा आपण सहित शेयर करेंगे। आपण जदि फिल्म संगीत कला डिजाइनर मॉडलिंग क्षेत्र जदि अच्छा किंबा पार्लर कपड़ा दुकान सुना दुकान टेलरिंग दुकान किंबा घर सजा जिनस स्टेशनरी दुकान जदि रखिंट यही मास आपण को सफलता ही सफलता मिले। माने टंका जोरजारे आपण हाथ को आसव आपण बिजनेस बहुत ही भल चलो जेहेतु गुरु शनि एक साथ रहा यह सब व्यवसाय क्षेत्र में बहुत ही उन्नति हेब एवं लाभ ही लाभ रही। स्वास्थ्य कथा जदि कह ग यही मास आपण स्वास्थ्य उपर ध्यान दिंतु। स्वास्थ्य आपण मध्यम धरण द्वितीय सप्ताह आड़ को किसी देह पीड़ा घटिपे जमीती कि किसी थंडा काश पेट दरज एमती किसी छोटिया मोटिया प्रॉब्लम आसीपे किंतु सीटा कथा छोट अटे कहीकि निजे निजे मेडिसिन किणिक खाई पकातु ना डॉक्टर को देखातु एवं आपण बॉडी प्रति केयर करूँ। यही मास मीन राशि वाले निज संतान तरफ आपण को किसी गोटे भल खबर पाइबे, निज संतान तरफ आपण मन प्रसन्न रहिबो, निज संतान प्रतिभा देखिकी किंबा तांकर किसी गोटे माने उन्नति देखिकी आपण मन प्रसन्न रहिबो। यही मास संतान तरफ आपण को किसी गोटे भल खबर आसिबो। यह मास मीन राशि वाले धोकारे पड़िवार चांस अछि। केमिति आपण धोकारे पड़िबे जी आपणकर विश्वासी अटंती किंबा आपण का विश्वास करी आपणकर सब सिक्रेट कथा जदि का सहित जदि शेयर करछन ठीक सतर्क हो जांतु। विश्वास लिमिट जाय करबा कथा अधिक र अधिक विश्वास करले निजे ही फसी जांती। तेणु विश्वासी लोके ही आपण को धोका देबे
ତେଣୁ ସତର୍କ ହିଁ ରୁହନ୍ତୁ। ଯେମିତିକି ମୀନ ରାଶି ବୋଲି ଆପଣଙ୍କ ସହିତ କିଛି ଦିନ ଧରି ଯେଉଁ ଚାଲି ଆସିଛି, ଧୋକା ପାଉଛନ୍ତି, ଠକାମିରେ ପଡ଼ୁଛନ୍ତି, ଚିଟ୍ କରିଯାଉଛନ୍ତି, କିଏ ଗୋଟେ ଭଲ କଥା କହି କି ଆପଣଙ୍କ ସହିତ ଆପଣଙ୍କର ସିକ୍ରେଟ୍ ହାସଲ କରିଦେଉଛନ୍ତି, ତ ଏସବୁ କିଛି ଦିନ ଧରି ଆପଣଙ୍କ ସହିତ ଚାଲି ଆସିଛି। ତେଣୁ ଏହି ମାସ ଏମିତି କିଛି ଧୋକାରେ ପଡ଼ିବାର ଚାନ୍ସେସ୍ ଅଛି, ତେଣୁ ସତର୍କ ହୋଇଯାଆନ୍ତୁ। ନିଜ ପରିଶ୍ରମର ଫଳ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ମାନେ କିଛି ବି ଯଦି ଆପଣ କରିବାକୁ ଯାଉଛନ୍ତି କିମ୍ବା କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ପରିଶ୍ରମ, କିନ୍ତୁ ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କ ସାଙ୍ଗରେ ରହିକି ସେଇ ପରିଶ୍ରମ ଆପଣ କରିବେ, କିନ୍ତୁ ତା ଫଳ ସେଇ କ୍ରେଡ଼ିଟ୍ ସେମାନେ ନେବାକୁ ଚେଷ୍ଟା କରିବେ। ତେଣୁ ଯଦି ଆପଣଙ୍କ ସହିତ ଏହା ଘଟିଗଲା, ତାହେଲେ ଆପଣଙ୍କ ମନ ବହୁତ ହିଁ ଭାଙ୍ଗିଯିବ। ତେଣୁ ସାବଧାନ ହେଇକି ରୁହନ୍ତୁ ଏବଂ ସତର୍କ ହିଁ ରୁହନ୍ତୁ। ନିଜ ସିକ୍ରେଟ୍ କଥା ଅନ୍ୟ କାହା ସହିତ ସେୟାର୍ କରନ୍ତୁ ନାହିଁ। ଏ ମାସ ଆପଣଙ୍କ ଘରକୁ କିଏ ଦୂର ବନ୍ଧୁ ବାନ୍ଧବ ଆସିପାରନ୍ତି, ଆପଣଙ୍କ ରିଲେଟିଭ୍ସ, କେହି ଗୋଟେ ପୁରୁଣା ସାଙ୍ଗସାଥି ବି ଆସିପାରନ୍ତି, ତେଣୁ ତାଙ୍କ ପ୍ରତି ଟିକେ ଖର୍ଚ୍ଚ ଅଧିକ ହେବ, ମାନେ ଆପଣଙ୍କ ଘର ପ୍ରତି ହିଁ ଖର୍ଚ୍ଚ ହେବ। ଏହି ମାସ ଚାକିରି ମିଳିବ ଆପଣଙ୍କୁ, ଯଦି ଚାକିରି ପାଇଁ ଆପଣ ଟ୍ରାଏ କରି ଚାଲିଛନ୍ତି ବହୁତ ଦିନରୁ, ଚାକିରି ଯଦି ମିଳୁନାହିଁ ତାହେଲେ ଏହି ମାସ ଆପଣଙ୍କୁ ଚାକିରି ଯୋଗ ଅଛି, ଚାକିରି ନିଶ୍ଚୟ ମିଳିବ। ଏହି ମାସ ଲୋକେ ଆପଣଙ୍କର ତାରିଫ କରିବେ, ଆପଣଙ୍କର ଉନ୍ନତି ଦେଖିବେ, କହିବେ ଭଲ ତାରିଫ କରିବେ, କେମିତି ଆଗକୁ ବଢ଼ିଲେ କ'ଣ ବୋଲି ଆପଣଙ୍କ ସହିତ ସିକ୍ରେଟ୍ର କଥା ଜାଣିବାକୁ ଚାହିଁବେ, କିନ୍ତୁ ତାରିଫ ସହ ଆପଣଙ୍କର ଚେର ମଧ୍ୟ କାଟିବି, ମାନେ ଆପଣଙ୍କୁ ତ ତାରିଫ କରିବି କିନ୍ତୁ ଆପଣଙ୍କ ପଛଆଡ଼େ ତାନା ବି ମାରିବେ। ତେଣୁ ସେହିସବୁ ଜାଗାରେ ବି ଟିକେ ସାବଧାନ ହେଇକି ରୁହନ୍ତୁ, କାରଣ କିଏ ତାରିଫ କରିଦେଲେ ମାନେ ଆପଣ ଭାସି ଯାଆନ୍ତୁ ନାହିଁ, ସାବଧାନ ହେଇକି ରୁହନ୍ତୁ। ଚନ୍ଦ୍ରମା କେତୁ ଏକ ସାଥିରେ ରହିଥିବା ଯୋଗୁଁ କିଛି ମୂଲ୍ୟବାନ ଜିନିଷ ଆପଣଙ୍କର ହଜିପାରେ, ସୁନା କିମ୍ବା ସୁନା ମୁଦି ଚେନ୍ କିମ୍ବା କିଛି ଗୋଟେ ମୂଲ୍ୟବାନ ଜିନିଷ, ମୋବାଇଲ, ଏସବୁ କିଛି ଗୋଟେ ମୂଲ୍ୟବାନ ଜିନିଷ ହଜିପାରେ। କାହିଁକି ହଜିପାରେ? କାରଣ ଚନ୍ଦ୍ରମା କେତୁ ଏକ ସାଥିରେ ରହିଥିବା ଯୋଗୁଁ ଏହି ମାସ କିଛି ଜିନିଷ ହଜିପାରେ, ହୁଏତ ସେଇଟା ମିଳି ବି ପାରେ। ଯେମିତିକି ଆମେ ବେଳେବେଳେ କୌଣସି ଜିନିଷ ଗୋଟେ ଜାଗାରେ ରଖିଥାଉ, କିଛି ଦିନ ପରେ ଯଦି ଆମେ ଖୋଜିଲା ବେଳକୁ ସେ ଜାଗାରେ ପାଇନଥାଉ, କିନ୍ତୁ ସେଇଟା ଘରେ ଥିଲେ ବି ମଧ୍ୟ ଖୋଜି ଖୋଜି ହତାଶ ହେଇଯାଉ କିନ୍ତୁ ପାଇନଥାଉ, ସେମିତିଆ କିଛି ଘଟଣା ଆପଣଙ୍କ ସହିତ ଏହି ମାସ ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବାକୁ ଗଲେ ଏହି ମାସ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନେ ତାଙ୍କ ପ୍ରତିଭା ଦେଖେଇବେ, ତାଙ୍କ ଟ୍ୟାଲେଣ୍ଟ ଦେଖେଇବେ ଏବଂ ସେମାନେ ବହୁତ ହିଁ ଆଗକୁ ଯିବେ, ବହୁତ ହିଁ ସଫଳତା ପାଇବେ। ତାଙ୍କ ମନପସନ୍ଦର ସବଜେକ୍ଟ ସେମାନେ ପଢ଼ିବେ, ବହୁତ ହିଁ ତାଙ୍କ ପସନ୍ଦର ସବଜେକ୍ଟ ସେମାନେ ପଢ଼ିକି ବହୁତ ଆଗକୁ ଯିବେ ଏବଂ ତାଙ୍କର ନାଁ ମଧ୍ୟ ରଖିବେ। ପଢ଼ାରେ ଧ୍ୟାନ ଦେଇ ଚାଲନ୍ତୁ। ଏହି ମାସ ଯଦି ଉପାୟ ଅନୁସାରେ କହିବାକୁ ଗଲେ, ଚଢ଼େଇମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଖାଲି ଦାନା ଦେଇଦେଲେ ହୁଏନି, ସେଥିରେ ପାଣି ମଧ୍ୟ ରଖନ୍ତୁ, ଗୋଟେ ଛୋଟ କପ୍ରେ ପାଣି ରଖନ୍ତୁ। ଚଢ଼େଇମାନେ ଯେମିତିକି ଆସିକି ପାଣି ବି ପିଇବେ, ଖାଲି ଦାନା ଦେଇକିନା ପୁଣ୍ୟ ମିଳିଯିବ ନାହିଁ, ପାଣି ମଧ୍ୟ ରଖିଲେ ହିଁ ପୁଣ୍ୟ ମିଳିଥାଏ। ଏବଂ ଚଢ଼େଇମାନଙ୍କୁ ଦାନା ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଜବ୍ ପାଇଁ ଯେଉଁ ଚାକିରି ପାଇଁ ଯେଉଁ ସମସ୍ୟା ଆସୁଛି ସେ ସମସ୍ୟା ଦୂର ହେବ, ବିବାହ ପ୍ରସ୍ତାବ ଠିକ୍ ହେବ। ଏହି ମାସ ମୀନରାଶି ବାଲେ ଆପଣ ଏହି ମାସ ନିଶ୍ଚିତ ରୂପରେ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯିବେ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ। ସୋମବାର ଦିନ ସକାଳୁ ଗାଧୋଇ ସାରିକିନା ଶିବ ମନ୍ଦିର ଯିବେ ଏବଂ ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚିତ ରୂପରେ ଜପ କରିବେ, ସଫା ସୁତରାର ଧ୍ୟାନ ଦେବେ। ଏହା ହେଉଛି ଆପଣଙ୍କର ଏହି ମାସର ଉପାୟ। ତେଣୁ ମୀନରାଶି ବାଲେ ସବୁବେଳେ ପଜିଟିଭ୍ ହୋଇକି ରୁହନ୍ତୁ, କୌଣସି କଥାକୁ ନେଇ ଟେନସନ୍ ହୁଅନ୍ତୁ ନାହିଁ, କିମ୍ବା ଆପଣ ଦେଖିବାକୁ ବହୁତ ସୁନ୍ଦର କିନ୍ତୁ ଆପଣଙ୍କ ଯଦି ତାରିଫ କିଏ କରିଦେଲେ ସାଙ୍ଗେ ସାଙ୍ଗେ ତାରିଫରେ ଭାସି ଯାଆନ୍ତୁ ନାହିଁ, ଟିକେ ଧ୍ୟାନ ଦିଅନ୍ତୁ। ସବୁବେଳେ ସତର୍କ ହୋଇକି ରୁହାଇବାଟା ଆପଣଙ୍କ ପାଇଁ ବହୁତ ହିଁ ଭଲ। ଏହି ମାସର ଏହା ହିଁ ଅଟେ ଏହି ମାସର ରାଶିଫଳ ଏପ୍ରିଲ ମାସର। ତ ମୀନ ରାଶି ବୋଲି ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।